ଦୁର୍ଦ୍ଦିନରେ ବିତୁଛି ଜୀବନ, ଘର କହିଲେ ଖଣ୍ଡେକୁଡ଼ିଆ, ଛିଣ୍ଡା ଚୋରି ପାଲ ତଳେ ଦିନ କାଟୁଛନ୍ତି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତୁଳସୀପୁର ଗାଁର ଦୀନବନ୍ଧୁ ବେହେରା ଓ ତାଙ୍କ ପରିବାର ଲୋକେ। ମୁଣ୍ଡ ଗୁଞ୍ଜିବାକୁ ଝାଟି ମାଟିର ଚାଳ ଘରଟିଏ, ତାହା ପୁଣି ଭାଙ୍ଗି ଦଦର ହୋଇଗଲାଣି। ଏହି ଚୋରି ପାଲ ମଧ୍ୟ ଦେଇ ଦିନରେ ସୂର୍ଯ୍ୟ ଦେଖାଯାଉଥିବା ବେଳେ ରାତିରେ ଜହ୍ନ ଦେଖାଯାଆନ୍ତି। ଏଠାରେ ପାଞ୍ଚ ପ୍ରାଣୀଙ୍କ ରହିବା କଷ୍ଟକର, ତଥାପି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପରିବାର ଲୋକେ। ପରିବାର କହିଲେ ସ୍ତ୍ରୀ ଓ ଗୋଟିଏ ପୁଅ, ଦୁଇ ଝିଅ। ପୁଅ ଦୀର୍ଘ ଦିନରୁ ରୋଗାଗ୍ରସ୍ତ ହୋଇ ପଡ଼ି ରହିଛି, ଯେଉଁଠି ଦୁଇ ଓଳି ଦୁଇ ମୁଠା ଖାଇବାକୁ ନିତି ସଂଘର୍ଷ କରିବାକୁ ପଡ଼ୁଛି। ସେଠି ପୁଅର ସ୍ୱାସ୍ଥ୍ୟ ଅବସ୍ଥା ସୁଧାରିବାକୁ ଅର୍ଥ ଆସିବ ବା କେଉଁଠୁ? ଖାଲି କଥା ଦେଉଛି ନା ହଁ କରିଦେବା କରିଦେବା, ହେଲେ କିଛି ସାହାଯ୍ୟ ପାଉନି। ଆଜ୍ଞା ସମସ୍ତେ ପଇସା ଡିମାଣ୍ଡ କରୁଛନ୍ତି, ମୁଁ ଗରିବ ଲୋକ, ଡେଲି ମଜୁରୀ ଲାଗିକି ମୁଁ ପିଲା ଛୁଆଙ୍କୁ ଆଜ୍ଞା ପାଳୁଛି, ତେଣୁକରି ମୁଁ କେମିତି ଭଲ ରହିବି? ସରକାର ତରଫରୁ ଗୋଟି ଗୋଟି ମୁଣ୍ଡିଆ, କିନ୍ତୁ ମୋତେ କେମିତି ଉଦ୍ଧାର କରନ୍ତୁ। ଏସବୁ ଫୁଲ ଲାଗିଲେ ଦିନେ ଦିନେ ଲାଗିଲେ ଦିନେ ନାହିଁ, ଫୁଲ ମିଳିଲେ ସିନା ଲାଗି। ଆପଣ ଏତିକି ଗୋଡ଼ ହାତ ଧରିକି ମୁଣ୍ଡିଆ ମାରୁଛୁ, ଆମକୁ ଘର ଖଣ୍ଡେ ଦିଅନ୍ତୁ, ଆମ ପର ଜାଗାରେ ଯାଇକି ଅଛୁ ଠାକୁର ଘରେ। ଦୀନବନ୍ଧୁ ଏନେଇ ବାରମ୍ବାର ସ୍ଥାନୀୟ ଲୋକ ପ୍ରତିନିଧିଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ତାଙ୍କ ନାଁକୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି, ଖୁବ୍ ଶୀଘ୍ର ଦୀନବନ୍ଧୁଙ୍କୁ ଘର ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ। ତାର ହେଉଛି ନ୍ୟାର୍ଯ୍ୟ ଦାବି, ଯେଉଁଟାକି ସେ ପାଇବ, କିନ୍ତୁ ତାର ଛୋଟ ଛୋଟ ଛୁଆମାନେ ଅଛନ୍ତି, ତା ଜଣେ ପାଗଳ ପୁଅ ବି ଅଛି, କିନ୍ତୁ ସେ ପିଲାକୁ ଆମେ ଗ୍ରାମବାସୀ ତରଫରୁ ଆମେ ନିଜ ଉଦ୍ୟମରେ ଆମେ ତାଙ୍କ ପାଇଁ ଗୋଟେ ଭତ୍ତା କରିଦେଇଛୁ, ସେ ବି ସେ ପିଲାଟି ପାଉଛି। କିନ୍ତୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ ପକ୍କା ଘର ଯୋଜନାରେ ହେଉ, ଯଦି ତାକୁ ଗୋଟେ ଅନ୍ତର୍ଭୁକ୍ତ କରାଯାଆନ୍ତା ଆମେ ବହୁତ ଖୁସି ହୁଅନ୍ତୁ। ତାର ସବୁ ଫର୍ମ ସବୁ ପକାଇ ଦେଇଥିଲି ବ୍ଲକରେ, ତାର ବି ଘର ଆସିଯାଇଛି, କେବଳ ଖାଲି କରୋନା ସକାଶେ ବାକି ରହିଛି। ଏବଂ କରୋନାର କିଛି ଆମର ପରିସ୍ଥିତି ସୁଧାରିଗଲେ ତାକୁ ତା ଘର ସେ ତାକୁ ପାଇଯିବ, କରିବ ମଧ୍ୟ, କିଛି ଅସୁବିଧା ନାହିଁ। ଏମିତି କିଛି ଭାବୁଛନ୍ତି କେଉଁଠି ରହିଯାଉଛି? ନା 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 ନା, ସେସବୁ କିଛି ନାହିଁ, ମୋ ପଞ୍ଚାୟତର ସେ ଆଗ ପାଇବା ପାଇଁ ହକଦାର। ତେବେ ସରପଞ୍ଚ ତାଙ୍କ ପ୍ରତିଶ୍ରୁତି କାର୍ଯ୍ୟ କରୁଛନ୍ତି ନା ତାହା ପାଣିର ଗାର ପାଲଟୁଛି, ତାହା ଦେଖିବାକୁ ବାକି ରହିଲା। ଉପରେ ଯୋଜନା କରୁଥିଲା ବେଳେ ତାର ବାସ୍ତବ ରୂପ କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ବି ଅବହେଳିତ ଅଛନ୍ତି ତୁଳସୀପୁର ପଞ୍ଚାୟତର ଦୀନବନ୍ଧୁ। ଏବେ ଦେଖିବାକୁ ବାକି ରହିଲା ସରକାର କେବେ ଦୀନବନ୍ଧୁଙ୍କର ଦୁଃଖ ବୁଝୁଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ଜଗନ୍ନାଥ ସହିତ କାହ୍ନୁଚରଣ ବେହେରା, ଦରଗସ୍ ଡଟ୍ ଇନ୍।